ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ନିର୍ଦ୍ଧାରିତ ସମୟରେ ତିନି ଘଣ୍ଟା ପୂର୍ବରୁ ବଡ଼ ଦାଣ୍ଡରେ ଗଡ଼ିଲା ରଥ ପୁରୀ ଯାଇ ରଥଯାତ୍ରା ଦେଖିଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ନନ୍ଦିଘୋଷ ଟାଣିଲେ ନବୀନ ଆସନ୍ତା ଚାରି ତାରିଖ ସୁଦ୍ଧା ରାଜ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ନୂଆଗାଁରୁ ପୁରୀକୁ ଗଡ଼ିଲା ଟ୍ରେନ୍ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅସୁରକ୍ଷିତ ଭୀମସାର ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ ସମ୍ବଲପୁର ମଣିପୁର ଭୂସ୍ଖଳନ ଚଉଦ ମୃତ୍ୟୁଦେହ ଉଦ୍ଧାର ବଢ଼ିପାରେ ମୃତ୍ୟୁ ସଂଖ୍ୟା ଆଜିଠାରୁ ନିଷିଦ୍ଧ ହେଲା ଏକକ ବ୍ୟବହାର ପ୍ଲାଷ୍ଟିକ୍ରେ ନିର୍ମିତ ଉଣେଇଶଟି ଆଇଟମ୍ ପଦୋନ୍ନୀତିର ସବୁଠୁ ବଡ଼ ନିର୍ଦ୍ଦେଶନାମା ଜାରି କଲେ ମୋଦି ସରକାର ଥରେକର ଆଠ ହଜାର କର୍ମଚାରୀ ହେବେ ଉପକୃତ ଜୁନ୍ରେ ଜିଏସ୍ଟି ଆଦାୟ ଛପନ ପରସେଣ୍ଟ ବଢ଼ିଲା ସଂଗ୍ରହ ହେଲା ଏକ ଦଶମିକ ଚାରି ଚାରି ଲକ୍ଷ କୋଟି ଟଙ୍କା ए शपथ नेला काहीँक मना कल फडनासम् प्रश्न कला शिवेना सिन्धेन् विधानसभा प्रवेश रोक लागु अयोग्यता नोटिस नै सुप्रिमकोर्टी शिवसेना कविता रे उद्धव सरकार घेर्थे फनास पत्नी ए सिन्धेन् ट्विट नुपुर शर्मा टिएर देशवासीको क्षमा मगिवा उचित कहिले सुप्रिमकोर्ट एण महँगा बढ्ला डिजेल् पेट्रोल रप्तानी शुल्क ଅନ୍ତରାଷ୍ଟ୍ରୀୟ ସ୍ତରରେ ଲଗାତାର ବଦଳୁଛି ଘଟଣା ଏହାରି ମଧ୍ୟରେ ପାକିସ୍ତାନକୁ ରୁଷ ଓ ଚୀନ୍ ପକ୍ଷରୁ ଝଟକା ଲାଗିଛି ମେଟା ଲଞ୍ଚ କଲା ମେଟା ପେ ବର୍ତ୍ତମାନ ମେଟାଭର୍ସରେ କରିପାରିବେ ପେମେଣ୍ଟ ଇଂଲଣ୍ଡ ଟସ୍ ଜିତି ଭାରତ ବିପକ୍ଷରେ ପ୍ରଥମ ବୋଲିଂ ନିଷ୍ପତ୍ତି ନେଇଛି